ନମସ୍କାର, ମୁଁ ସୋନୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ କରିବା ଆଜି ଏକ ନୂଆ ରେସିପି। ଆମେ ଆଜି କରିବା ସୋୟାବିନ୍ ବଡ଼ିରେ ନୂଆ ଏକ ଆଇଟମ୍। ସେଥିପାଇଁ ମୁଁ 200 ଗ୍ରାମ ବଡ଼ି ନେଇଥିଲି। ବଡ଼ିକୁ ମୁଁ ଭିଜେଇ ଦେଇଥିଲି 2ରୁ 3 ମିନିଟ୍। ମୋର ବଡ଼ି ଏବେ ଭିଜି ଯାଇଛି ଭଲସେ। ମୁଁ ଏବେ ଚିପୁଡ଼ିକି ତାକୁ ଗୋଟେ ଜାଗାକୁ କାଢ଼ି ନେବା, ଯେମିତି ଆମର ବଡ଼ିରେ କିଛି ବି ପାଣି ଅଂଶ ନ ରହେ। ଏଠି ସବୁ ବଡ଼ି ଆଣିଛି ଏରି। ଆମେ ସେଥିରେ କର୍ଣ୍ଣଫ୍ଲାୱାର ପାଉଡ଼ର ପକାଇବା। ମୁଁ ଏବେ 200 ଗ୍ରାମ ବଡ଼ିରେ 4 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ପକାଉଛି। ଏବେ ସେଥିରେ 2 ଚାମଚ ମଇଦା ପକାଉଛି। ଆମେ ବି ସେଥିରେ ରେଡ଼୍ ଚିଲି ପାଉଡ଼ର ପକାଇବା 1 ଚାମଚ। ଯେତିକି ଆପଣଙ୍କର ରାଗ ପସନ୍ଦ, ସେଇ ଅନୁସାରେ ପକାଇବେ। ଏବେ ସେଥିରେ ଚିକେନ୍ ମସଲା 1 ଚାମଚ ପକାଇବା। ଜିରା ପାଉଡ଼ର ଟିକେ ପକାଇବା, ଧନିଆ ପାଉଡ଼ର ଟିକେ ପକାଇବା। ଏବେ ସେଥିରେ ଜିରା ପାଉଡ଼ର 1 ଚାମଚ ପକାଇବା। ଯେମିତି ମସଲା ମସଲି ପକାଇବା କଥା ପକାଇବା ତାକୁ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଦହି ନେଇଥିଲି, ଦହି ଆମେ ଦେଇଦେବା 2 ଚାମଚ। ଆମେ ବି ସେଥିରେ ବସା ଦହି ନେବା, ବେଶୀ ଖଟା ଦହି ନେବାନି, ନର୍ମାଲ୍ ଦହି ନେବା। ସେଥିରେ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେବା। ଏସବୁ ଦେଇକି ଭଲସେ ଆମେ ଗୋଳେଇ ନେବା, ଯେମିତି ସବୁ ମସଲା ସେଥିରେ ବଡ଼ିରେ ଭଲସେ ମିଶିଯିବ। ଆମେ ସେଥିରେ ପାଣି ଦେବାନି, ଯେହେତୁ ବଡ଼ି ଆମର ଭିଜେଇଥିଲେ, ତାହା ଓଦା ଅଂଶ ଥିଲା। ସେଥିପାଇଁ କି ଆମେ ସେମିତି ହିଁ ଗୋଳେଇଲେ ସେଥିରେ ସେ ଠିକ୍ ହେଇଯିବ। ଜମା ବି ପାଣି ଦେବେନି। ଦେଖନ୍ତୁ, ସବୁ ମସଲା ଆମର ସେଥିରେ ଏବେ ଲାଗିଯାଇଛି। ଆମେ ଏବେ ସେଥିରେ ଗୋଟେ ଫ୍ରୁଟ୍ସ କଲର୍ ଦେଇଦେବା, ଯାହାକି କଲର୍ ଆସିବ, ଯାହାକି ବଡ଼ି ଆମର ସୁନ୍ଦର ଦେଖାଯିବ ଛାଣିଲା ବେଳେ। ଏବେ ସବୁକୁ ଗୋଳେଇ ନେଇଛି ଭଲସେ। ଆମର ଏପଟେ ଛାଣିବା ପାଇଁ ତେଲ ଗରମ ହେଇଗଲାଣି। ଆମେ ଏମିତି ଗୋଟେ ଗୋଟେ ବଡ଼ି କରି ପକାଇବା। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବଡ଼ିକୁ ଆମେ ଟିକେ ଓଲଟେଇ ନେବା। ଦେଖନ୍ତୁ, ଆମର ବଡ଼ି ହେଇଗଲାଣି। ମୁଁ ଏବେ ତାକୁ ଛାଣିକି ରଖି ନେଉଛି ଗୋଟେ ଜାଗାକୁ। ଆମର ଏଠି ସବୁ ବଡ଼ି ଛାଣି ହେଇଯାଇଛି। ଆମେ ଏପଟେ ପିଆଜ ମୁଁ ଏମିତି ବଡ଼ ବଡ଼ ସ୍କୋୟାର ସାଇଜ୍ର କାଟିକି ରଖିଥିଲି। ଏଠି କ୍ୟାପ୍ସିକମ୍ 2ଟା କାଟିକି ରଖିଥିଲି। ଏଠି ରସୁଣ ଏବଂ କଞ୍ଚା ଲଙ୍କା ତାକୁ ଚୁନ ଚୁନ କରି କାଟିକି ରଖିଛି। ପ୍ରଥମେ ରସୁଣ ଏବଂ କଞ୍ଚା ଲଙ୍କାକୁ ଫୁଟେଇ ନେବା। ପିଆଜ ମୁଁ 2ରୁ 3ଟା କାଟିକି ନେଇଥିଲି, ପିଆଜକୁ ମୁଁ ଏବେ ଦେଇଦେଉଛି। ଏସବୁକୁ ଦେଇକି ଟିକେ ସମୟ ଭାଜି ନେବା। ଟିକେ ଭାଜିଗଲା ପରେ ଆମେ ଏବେ କ୍ୟାପ୍ସିକମ୍ କାଟିକି ରଖିଥିଲେ, ତାକୁ ଆମେ ଦେଇଦେବା। ଏସବୁ ଦେଇକି ଆଉ ଟିକେ ଭଲସେ ଭାଜି ନେବା। ଆପଣମାନେ ବଡ଼ିକୁ ତରକାରୀ କରି ଖାଆନ୍ତି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଯେ ଲୁଣ ପକାଇ ନେଲେ ଆମର ଜଲ୍ଦି ଟିକେ ସେସବୁ ସିଝିଯିବ। ଆପଣମାନେ ବଡ଼ିକୁ ଏମିତି ତରକାରୀ କରି ଖାଆନ୍ତି କିମ୍ବା କଷେଇକି ଖାଆନ୍ତି, କିନ୍ତୁ ଏମିତି ଗୋଟେ ଥର କରି ଖାଆନ୍ତୁ। ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି। ଆମେ ଏବେ ସେ ଆମର ହେଇଗଲାଣି କ୍ୟାପ୍ସିକମ୍ ପିଆଜ। ଆମେ ସେଥିରେ ସକ୍ସ ସବୁ ଦେବା। ପ୍ରଥମେ ଚିଲି ସକ୍ସ 1 ଚାମଚ ପକାଇ ନେଇଛି। ଆମେ ବି ସେଥିରେ ସୋୟା ସସ୍ 2ରୁ 3 ଚାମଚ ପକାଇ ନେବା। ସେଥିରେ ଟମାଟୋ ସସ୍ ପକାଇ ନେଉଛି 2ରୁ 3 ଚାମଚ। ତାକୁ ଭଲସେ ଟିକେ ଖରଡ଼ି ଦେବା, ଯେମିତି ସସ୍ ସବୁ ମିଶିଯାଏ। ଆମେ ଯେଉଁ ବଡ଼ି ଛାଣିକି ରଖିଥିଲେ, ସେଥିରେ ଆମେ ଏବେ ଦେଇଦେବା। ସେଥିରେ ଏବେ ବଡ଼ି ଦେଇକି ସେସବୁ ଟିକେ ଭଲସେ ଘାଣ୍ଟି ନେବା, ଯେମିତି ସେଥିରେ ମସଲା ଟିକେ ଲାଗିଯିବ ବା ମସଲା ଭିଜିଯିବ। ଆମେ ତାକୁ ଟିକେ ଗ୍ରେଭି କରିବା ପାଇଁ, ପୁରା ଶୁଖିଲା ହେଇଯିବ, ସେଥିପାଇଁ ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଟେ ଚାମଚ ନେଇଥିଲି। ସେଥିରେ ଟିକେ ପାଣି ଦେଇକି ଗୋଳେଇକି ସେଇ ପାଣି, କର୍ଣ୍ଣଫ୍ଲୋର୍ ପାଣି ଟିକେ ଆମେ ସେଥିରେ ଦେଇଦେବା। ଏମିତି ହିଁ ଦେଲେ ଆମର ସୋୟାବିନ୍ ବଡ଼ି ବେଶୀ ଶୁଖିଲା ହେବନି, ଯାହାକି ଟିକେ ଗ୍ରେଭି ଆସିବ ଏବଂ ବହୁତ ବଢ଼ିଆ ଲାଗିବ ଖାଇଲା ବେଳେ। ଆମେ ବି ଦେଇଦେବି ଏଥିରେ ଗୋଟେ ହାଲକା ଚିନି ଦେଇଦେବା। ଗୋଟେ ଚାମଚ ଚିନି ଦେଇଦେଇଛି। ଆମେ ଏବେ ସେସବୁକୁ ଭଲସେ ମିଶାଇ ଦେଇଛି, ଯେମିତି ସବୁ ମିଶିଗଲାଣି। ଏବେ ଆମର ପ୍ରସ୍ତୁତ ହେଇଯାଇଛି। କାଟିଲି, ହେଇଗଲା, ହେଇଗଲା, କାଟିଲି। ଗ୍ୟାସ୍ ବନ୍ଦ କରିଦେଇଛି। ଆମର ଏବେ ହେଇଗଲାଣି, ଆମର ଏବେ ହେଇଗଲା ସୋୟା ଚିଲି। ଏମିତି ଗୋଟେ ଥର ସୋୟା ଚିଲି କରି ଖାଆନ୍ତୁ, କେତେ ଟେଷ୍ଟି ଲାଗୁଛି। ସୋୟାବିନ୍ ବଡ଼ିରେ ନୂଆ ଏକ ଆଇଟମ୍ ଏମିତି ବନାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି, ଖାଇବାକୁ ବି ବହୁତ ବଢ଼ିଆ ହେଇଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି।